ଆଜିର ନୂଆ ହଙ୍ଗାମା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଳେଇଛି ନୂଆ ମିନି ବ୍ଲଗ ନେଇ। ଦେଖିବା ଚାଲ କଣ ହଉଛି। ସକାଳୁ ସକାଳୁ ସାଙ୍ଗ ପଳେଇଥିଲା, ମତେ କଲ୍ କଲା ଯିବା ଭିଡିଓ କରିବା ପାଇଁ। ମୁଁ କହିଲି ହଉ ଚାଲ ରେଡି। ଫାଷ୍ଟ ଟାଇମ ପଳେଇଛୁ ଟାଙ୍କିକି ତେଲ ପକେଇ, ଆମେ ଦେଖା ହେଲା ଆଉ ନଣ୍ଡା ଭାଇ ସାଙ୍ଗ କଣ କହିବାକୁ ଚାହୁଁଛୁ କଣ? କହିବା ପାଇଁ ଯାଉଛୁ ଭାଇଟା ଆଇ ତେଲ ପକେଇବା ପାଇଁ ତେଲ ଦଉଛି, ଆଉ କଣ କହିବି। ଭାଇର ଭିଡିଓ ଟିକେ ଭଲସେ ଟିକେ ଭାଇ ଲାଇକ୍ ସବସ୍କ୍ରାଇବ କରନ୍ତୁ। ସବୁ ଆମ ଭାଇ ମାନେ ତାଙ୍କ କଥାରେ ସହମତ ହେଇକି ଟିକେ ସବସ୍କ୍ରାଇବ କରିଦିଅ। ତାପରେ ଆମେ ତେଲ ପକେଇ ପଳେଇ ଯାଇଥିଲୁ ବାଲିପଡା। କାହିଁକିନା ତମେ ଜାଣିଥିବ ବାଲିପଡାରେ କିଏ ଅଛି। ସେଠି ପହଞ୍ଚି ଦେଖା ହେଲା ମୋ ଡନ୍ ଟୋକା। ବାବୁ ତୋ ବାହାଘର ହବ ଘର କରିଦେଲୁ। ସେଠୁ ସାଗରକୁ ଆମେ ନେଇ ପଳେଇ ଆଇଲୁ ଏବେ ଭିଡିଓ ବନେଇବା ପାଇଁ। ବାଟରେ ଯାଉ ଯାଉ ଦେଖା ହେଲା ରାଜା। ଦେଖ ଏଇଠି ଛିଡା ହେଇକିନା ବାଇପାସ ଲାଇନ ମାରୁଛି ଟୋକା। ଆମେ ପହଞ୍ଚି ଯାଇଛୁ ଲୋକେସନରେ, ଏବେ ଭିଡିଓ ହବ। ଭିଡିଓ ଉଠେଇ ସାରି ଆମେ ହିରୋଇନ ପଳେଇଲୁ ମାର୍କେଟ ଭିତରକୁ। ଆପଣ ମାନେ ତ କେବେ ପଟ୍ଟାମୁଣ୍ଡେଇ କଲେଜ ରୋଡ ଦେଖିନଥିବେ ଆଉ। ତାପରେ ଆମେ ସାଗରକୁ ତାଙ୍କ ଘରେ ଛାଡି ଆମେ ଫେରିଆଇଲୁ ଆମ ଘରକୁ। ବାଟରେ ଯାଉ ଯାଉ ଘଟିଲା ଦୁର୍ଘଟଣା। କାହାକୁ ଦେଇଛି ହଗି, ଚୋକା ବଇଥିଲା କାହାକୁ ହଗି ଦେଲା। ତମ ଗୋଟେ ଦେଖ। ଏବେ ସିଏ ମତେ ଛାଡି ପଳେଇଲା ତାଙ୍କ ଘରକୁ। ମୁଁ ଯାଇକି ଘରେ ଶୋଇ ପଡିଥିଲି। ଉଠି ପଡି ଖାଇ ଦେଇକି ଭିଡିଓ କରିଛି ଗୋଟେ।